ସେଥିପାଇଁ ପ୍ରଶାସନକୁ ଆମେ ଏତିକି ବର୍ତ୍ତମାନ ଆମେ ନିବେଦନ କରୁଛୁ, ଯଥାଶୀଘ୍ର ସେ କଣ୍ଟ୍ରାକ୍ଟକୁ ଡାକିକି ଏହାର ପ୍ରତିକାର କରୁ। ଯେଉଁଭଳି ଭାବରେ ଏଠି ବାରମ୍ବାର ହେଉଛି, ଆମର ହେଉଛି ବ୍ୟାସନଗର ଭିତରେ ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଉଛି, ସେଥିପାଇଁ ହେଉଛି ଜିଲ୍ଲା ପ୍ରଶାସନକୁ ଆମେ ବାରମ୍ବାର ନିବେଦନ କରୁଛୁ। ଏ ଡିଭୋର୍ସ ଏ ଯେଉଁ ଡାଇଭୋର୍ସ କରିଛି କରିବା ପୂର୍ବରୁ ଆଗେ ହେଉଛି ମାଟି ଫିଲିଂଟା ଠିକ୍ କରିବା ଦରକାର। ମାଟି ଫିଲିଂ କରିନାହିଁ ବରାଜ ସିଏ ହେଉଛି କିନ୍ତୁ ହେଉଛି ପଇସା ନେଇକି ପାର ହେଇସାରିଲାଣି, କିନ୍ତୁ ସେଥିପାଇଁ ଆମେମାନେ ମରୁଛୁ ବା ହେଉଛି ଏଇ ଯେଉଁ ଜନସାଧାରଣ ମରୁଛନ୍ତି। ଆଉ ସମସ୍ତଙ୍କୁ ମୁଁ ଅତି ଧନ୍ୟବାଦ ଦେବି, ଆମ ଅଞ୍ଚଳର ଯେଉଁ ପିଲାମାନେ ଆସିକି ଆଜି ଉଦ୍ଧାର କରିଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ତା ସହିତ ଆମର ମିଡ଼ିଆବାଲାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି ଯେ ମିଡ଼ିଆବାଲାଙ୍କର ହେଉଛି ପ୍ରଚେଷ୍ଟାରେ ଆଜି ବହୁତ ଯଥାଶୀଘ୍ର ଆସିକି ଆମର ହେଉଛି ମେଡ଼ିକାଲ ଗାଡ଼ି ଗୁଡ଼ିଆ ସବୁ ପହଞ୍ଚି ଯାଇଛି। ବ୍ୟାସଦେବ ନନ୍ଦ କ'ଣ ବସ୍ରେ ଆପଣ ଥିଲେ? ଆଜ୍ଞା। କ'ଣ ହେଲା, କେମିତି କ'ଣ ଗାଡ଼ି ଭାଇ? ଆମେ ତ ପାଣି ଗଲୁ, ଜଷ୍ଟ ଲୋକ ଚଢ଼ିଲେ ଓହ୍ଲେଇଲେ, ଆମେ ଆଉ ଜାଣିପାରିଲୁନି, ଜଷ୍ଟ ଗାଡ଼ି ସ୍ପିଡ଼ି ଥିଲା। ଆମେ ଭାବିଲୁ ଯାଜପୁର ରୋଡ଼ ପହଞ୍ଚିବା ପରେ କିଛି ଜାଣିହେଲାନି, ହେଲ୍ପର ହେ ପାଟି କଲେ ଯେମିତି ଏତିକି କହିବା ଭିତରେ ଗାଡ଼ି ପୁରା ତଳକୁ ଖାଲୁ ଖସି ପଡ଼ିଲା ଏମିତି ସାଙ୍ଗେ ସାଙ୍ଗେ ପଲଟିଗଲା। କେତେ ଲୋକ ଲୋକ ପ୍ରାୟ 50-60 ଜଣ ଥିଲେ। ଆଜ୍ଞା, କ୍ଷୟକ୍ଷତି ଏମିତି ବିଷୟ ଜଣାପଡ଼ୁନି, ତଥାପି ମୁଣ୍ଡକାନ ଫାଟିଯାଇଛି, ହାତ ପାତ ସବୁ ଛିଡ଼ିଯାଇଛି, ସେନ୍ସ ଲୋକ ଜଣକ ଦୁଇ ଜଣ ନାହିଁ, ଆଉ କିଛି ଜଣାପଡ଼ିନି। ଏ ଦୁର୍ଘଟଣା କ'ଣ, କାହାର ଭୁଲ ବଶତଃ ହେଇଛି ବୋଲି କିଛି କହି ହେବନି ସାର୍। ଆମେ ବସିଥିଲୁ, ଗାଡ଼ି ସ୍ପିଡ଼ ଥିଲା, ରାସ୍ତା ପାଇଁ ପ୍ରାୟ ହେଇଥାଇପାରେ। କେତେ ଯାତ୍ରୀ ଥିଲେ? ଯାତ୍ରୀ 50-60। ଗାଡ଼ି ତ ହଠାତ୍ ତୁ ବାଙ୍କୁ ପୁରା ଟାଣି ନେଇଗଲା ଆଉ। ଆମେ ସିନା ହେଲେ କହିଦେବା, ଛୋଟ ଛୁଆ ବହୁତ ଥିଲେ, ତଥାପି ଛୋଟ ଛୁଆ 7-8 ଜଣଙ୍କର ମୁଣ୍ଡ ଫୁଣ୍ଡ ସବୁ ଫାଟି କେବଳ ପାଣି ପାଇଁ ସେଭ୍ ହେଇଗଲା, ନହେଲେ ବହୁତ ଲୋକ କ୍ଷୟକ୍ଷତି ହେଇଥାନ୍ତି। ଆଜ୍ଞା, ସେ ଆକ୍ସିଡେଣ୍ଟ କ୍ଷେତ୍ରରୁ ଟୋଟାଲ୍ ଉପରେ 23 ଜଣ ଆସିଥିଲେ, ମହିଳା ଥିଲେ 8 ଜଣ, ଅଛି ପୁରୁଷ ଲୋକ ଥିଲେ 15 ଜଣ, ଆଉ ଟୋଟାଲ୍ 9 ଜଣ ରେଫର୍ ହୋଇଛନ୍ତି। ତା'ଠୁ ସିରିୟସ୍ ସବୁଠୁ ଅଛି ଗୋଟେ ଛୋଟ ଛୁଆ, ଯିଏକି ବର୍ଷକ ଛୁଆଟା ସେ ଅଛି, ଯିଏକି ତା ବାପା ମାଆ ସାଙ୍ଗରେ କିଏ ଆସିନଥିଲେ, ସେ ଛୁଆଟି ଟିକେ ସିରିୟସ୍ ଅଛି, ଯିଏକି ଘଟଣାସ୍ଥଳରେ ବାନ୍ତି କରିଥିଲା, ଏଠି ବି ଷ୍ଟିଚ୍ ପିଚ୍ ହେଇଛି, ସିରିୟସ୍ ଅଛି। ଆଉ ଜଣେ ପ୍ରେଗନେଣ୍ଟ ଲେଡ଼ି ଯିଏକି ଥିଲେ ଅବିକା ସାଙ୍ଗେ ସାଙ୍ଗେ ତାଙ୍କ କଟକ ରେଫର୍ ହୋଇଛନ୍ତି। ଏଠି 4 ସମୟରେ ଯେ ଘଟଣା ଯେ ବସ୍ଟି ଆସିକି ଏମିତି ଲୋକ ଯେଉଁମାନେ ସେ ପ୍ରତ୍ୟେକ ଦେଶୀ ଯେଉଁମାନେ କହିବା କଥା ଯେ ହଠାତ୍ ଗାଡ଼ିଟା ପଶିଯାଇଛି, ସାଇଡ଼୍ରେ ପଡ଼ି ନୋଟି ଯାଇଛି, ସେହି ସମୟରେ ଘଟଣାସ୍ଥଳରେ ଯେଉଁ ଲୋକମାନେ ପହଞ୍ଚିଥିଲେ ସେମାନେ କହିବା ମୁତାବକ ଯେ ଡ୍ରାଇଭର ଆଖିପାଖି ଲାଗିଯାଇଛି ବୋଧେ, ଦାଦା ସେଠି ଦୁର୍ଘଟଣା ଘଟିଛି। ସେଠୁ ଟୋଟାଲ୍ ଉପରେ 108 ଆଉ ଆମର ସ୍ଥାନୀୟ ଯେଉଁ ଆମ୍ବୁଲାନ୍ସ ଯାଇକି ପହଞ୍ଚିକି ଟୋଟାଲ୍ ଉପରେ ଆଣିଥିଲେ 23 ଜଣକୁ, 23 ଜଣ ପୁରୁଷ ରହିଲେ 15 ଜଣ, ମହିଳା ରହିଲେ 8 ଜଣ, ରେଫର୍ ହୋଇଛନ୍ତି 9 ଜଣ।